ମନ ଦେଖି ଶୁଣ, କଂଗ୍ରେସର କୁଜି ନେତା, ତତେ ବୋଧେ ପାଗଳା କୁକୁର କାମୁଡ଼ି ଦେଇଛି। ଏଠୁ ସିଧା ରାଞ୍ଚି ପଳା, ରାଞ୍ଚିରେ ପାଗଳା ଜେଲ୍ ଅଛି, ନହେଲେ ରାଞ୍ଚିରେ ପାଗଳା ଡାକ୍ତରଖାନା ଥିବ, ଯାହାକି ଟ୍ରିଟମେଣ୍ଟ ହେଇକି ଆ ଓଡ଼ିଶାକୁ ତାପରେ କଥା କହିବ। ଏଇଠି ଯେଉଁ କହୁଛୁ ନା ଓଡ଼ିଆ ଅଣ ଓଡ଼ିଆ, ତାପରେ ଜଣାପଡ଼ିଛି ଫରକ କ'ଣ। ଜୁହାର ଗେସ୍ ନାମ ସୁଗନ୍ଧରାମ ତେହେଁ ନା ଭିଡ଼ିଓରେ ଦେଶୀ ବ୍ଲଗ ୱେ ପାଷ୍ଟା କରି ଇଙ୍ଗେ ଅର୍ଜୁନ ଟୁଡ଼ୁ। ଆର୍ କଥା ତ ହୁଏ କିନା ଭାରତ ନାମ ସମ୍ବିଧାନ 15 ଅନୁଯାୟୀ ଦିଆ ତେଦ ଜାତି ଧର୍ମ ବର୍ଣ୍ଣ ଚେତାନ ଦ ଅକୟ ଆମ ହକଦାର ଦ ମେନର ନାମ ଦ ବନୁ ଆ ହୁନନ ଦ କଥା ତ ନୁକା କିନା ଯେ ଆବୁ ସିଏମ୍ ଦ ଯାହାଇ ମୋହନ ମାଝି ହେନାଇଆ ଉନି ଦ ଓଡ଼ିଆ ଦ ବାଙ୍କ ନା ଅଣ ଓଡ଼ିଆ କିନା ନ ଦ ସ୍ପଷ୍ଟ ଆକୋ କୋ ମେନିଆ ଯାହାଇ ଦ ପ୍ରେସିନ କୁଜି ନେତା ତିନି ଗାନ ହେନା କୋ ଆମକୁ ସ୍ପଷ୍ଟ କୋ ମେନା କା ଯେ ଆପ ସମାଜ ମେ ଉନୁ ବେଶ ବେଶ ଓଡ଼ିଆ ହୋଇ ହେନା କୋ ବେଶ ନେତା ହେନା କୋ ଆମକୁ ତ ଚେକତିର ବାକୁ ସିଏମ୍ ଦାଡ଼ିଆ କିନା ଆର୍ ଅଣ ଓଡ଼ିଆ ହେଲେ ଚେକତିର କୋ ସିଏମ୍ ହେନା। ଯଦିଓ କିଛି ଦିନ ପୂର୍ବରୁ ହୁଣ ବିକେ ପାଣ୍ଡିଆନ ହେଲେନା ଓଡ଼ିଶାତେ ଯାହାଇ 5G ସଚିବ ଅଧ୍ୟକ୍ଷତା ହେଇକିନା ବଖାନ ନବୀନ ସାହି ଦ ଲେଫ୍ଟ ହ୍ୟାଣ୍ଡର ତାହିଁକିନା ତ ଉମିଦ ପେ ମେନ୍ ଦାଡ଼ିଆ ଯେ ନୁଇଁ ଦ ଅଣ ଓଡ଼ିଆ କିନା ଚିକାଟେ ଉନି ଦ ମେଟାନ ତାମିଲ କାନ ତେହିଁ ତ ଆଲେ ଦ ଚେଲେକାରେ ହିନ୍ଦୁ ସମାଜ ଭିତରେ ତାହିଁ ଆତେ ଚେଲେକାରେ ଅଣ ଅଣ ପେ ଅଣ ଓଡ଼ିଆ ପେ ମେନ୍ ଦାଡ଼ିଆ ନ ନ ତ ଯେତେ କୋ ମନା ଦୁଃଖ କିନା ତୁ ତାହା ଲାହା କାନ ଦିନରେ ଯାହା ତିନିଗେ ସାନ୍ତାଳ ହେନା ତୋ ଆଜି ଅଙ୍କା ପେ ଆର୍ ନୂଆ ଭିଡ଼ିଓ ନିଅନ୍ତେ ନେଇ ଓଡ଼ିଶା ସରକାରଙ୍କ ପାଖରେ ବିରୋଧ କରି ଆଜି ସରକାରକୁ ଆସିଛି ଓଡ଼ିଶା ଓଡ଼ିଆ ଅସ୍ମିତା। ପ୍ରଥମତଃ ଓଡ଼ିଶାରେ ଓଡ଼ିଶା ଅସ୍ମିତାକୁ ନେଇ ସେ ରାଜନୀତିକୁ ଆସିଛନ୍ତି ଏବଂ ସରକାର କରିଛନ୍ତି, କିନ୍ତୁ ସେମାନେ ଆଜି ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆକୁ କରିଛନ୍ତି। ଯଦି ଓଡ଼ିଶା ଅସ୍ମିତା କହିକି ସେ ଶାସନ ଗଦିକି ଆସୁଛନ୍ତି ତାହେଲେ ଓଡ଼ିଶାରେ ଓଡ଼ିଶା ଲୋକ ନାହାନ୍ତି କି? ଆଉ ଯିଏ କହୁଛନ୍ତି ଓଡ଼ିଶା କ୍ୟାଡର୍ର, ସିଏ ଓଡ଼ିଶା କ୍ୟାଡର୍ ହେଲେ ମଧ୍ୟ ଓଡ଼ିଶା କ୍ୟାଡର୍ ବହୁତ ଲୋକ ହେଉଛନ୍ତି ଓଡ଼ିଶାରେ ଓଡ଼ିଶା ଶାସନ ଭାର ସମ୍ଭାଳିବା ପାଇଁ। ବିଜେଡ଼ି ଯେଉଁ ଜିନିଷ କରୁଥିଲା ବିଜେପି ଏବେ ସେଇ ଜିନିଷ କରୁଛି। ଓଡ଼ିଆ ଲୋକ ଦରକାର, ଓଡ଼ିଆ ଅସ୍ମିତା ପାଇଁ ସେମାନେ ଜିତିଥିଲେ, ସେମାନେ ଓଡ଼ିଆ ଲୋକ ଦରକାର। ଆପଣମାନେ ବିଗତ ଦିନରେ ଦେଖିବେ କଂଗ୍ରେସ ଆର ଦୃଢ଼ ବିରୋଧ କରୁଥିଲା, ଏବେ ବିଜେପି ସେଇ ଜିନିଷ କରୁଛି ଯେଉଁଟାକି ବିଜେଡ଼ି କରୁଥିଲା। ସେମାନେ ଯେଉଁ କଥା କହୁଥିଲେ କି ବିଜେଡ଼ିର ପାଣ୍ଡିଆନ ଜଣେ ଅଣ ଓଡ଼ିଆ, ଲୋକ ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସରକାରକୁ ଆସିଲା ବିଜେପି, ପୁଣି ବିଜେପି ସେଇ ନୀତି କରୁଛି। ନା ନା, ବିଜେପି ବିଜେଡ଼ି ଗୋଟେ, ସେମାନେ ଗୋଟେ ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି ବିଜେଡ଼ି ଦଳ, ଏ ଅଣ ଓଡ଼ିଆକୁ ସପୋର୍ଟ କରୁଛନ୍ତି ବିଜେଡ଼ି ଦଳ। ଆପଣ ଦେଖିବେ ଏବେ ଚାଲିଛି ମହାନଦୀ ପ୍ରସଙ୍ଗ, ସିଏ ତ ଆଗରୁ କେଉଁଠି ନଥିଲା 10 ବର୍ଷ ହେଲା, ପୁଣି ଏବେ କେମିତି ଆସିଲା? ସେପାଇଁ ଏମାନେ ସବୁ ଗୋଟେ ଥିଲେ, ଏବେ ତାଙ୍କ ଭିତରେ ଯେତେବେଳେ କଳି ହେଇଛି ଏବେ ଦୁଇ ଜଣଙ୍କ ଭିତରେ କଳିର ଫାଇଦା ଅଲଗା ଲୋକ ନେବା ପାଇଁ ଆପଣ ଭାବୁଥିବେ ଦେଖୁ ଆଗ ବା ବିଗତ ଦିନରେ କେଉଁଭଳି ଭାବରେ ଆଙ୍କର ଥିଲେ ଏବେ ଆଗକୁ କ'ଣ ହେବାକୁ ଯାଉଛି। 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ସହିତ ଖେଳିବାକୁ ଯାଉଛି ବିଜେପି ସେଇବା ବିଜେପି ଯେଉଁ ସ୍ଲୋଗାନ ଦେଇକି ସରକାର କରିଥିଲା ସେ ସ୍ଲୋଗାନ ଆଜି ଭଙ୍ଗନ କରୁଛି। ଅଣ ଓଡ଼ିଆ ଲୋକଙ୍କୁ ଆଣି ଏଠି ମୁଖ୍ୟ ଶାସନ ସଚିବ କରେ, ଆମ ଓଡ଼ିଶାରେ ବହୁତ ଅଭିଜ୍ଞତ ଲୋକ ଅଛନ୍ତି, ସେମାନଙ୍କୁ ନ କରି ଅଣ ଓଡ଼ିଆକୁ କରିବା, ଆଉ ଦୃଢ଼ ଜବାବ ଦିଆଯିବ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ, ପୁଣି ଅଣ୍ଡାମାଡ଼ ଷ୍ଟାର୍ଟ ହେବ ଯୁବ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ। ଆମେ କରିବୁ, ଯୁବ କଂଗ୍ରେସ କରିବ, ସେ ଭୁଲରେ ବି ଆମକୁ କେବେ ଆଦିବାସୀର ଚ୍ୟାଲେଞ୍ଜ ଦେଇକରି କରିବ ନାହିଁ। ଆଦିବାସୀମାନେ କ'ଣ ଆମେ ଏତେ ମୂର୍ଖ ହୋଇଯାଇଛନ୍ତି, ଆମେ କ'ଣ ଏତେ ତଡ଼େ ପଡ଼ୁଛନ୍ତି? ଏଇ ଆଦିବାସୀ ତ ପୁଣି ଏବେ ଏଇନା ହେଇଗଲାନି, ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପୁଣି ଆମକୁ ସେ ଆଦିବାସୀ ବୋଲିକରି କ'ଣ ନିନ୍ଦା କରୁଛି ସିଏ? ତା ପାଇଁ ଏଇଟା ଗୋଟେ ଗର୍ ଆମ ପାଇଁ ସେ ନିନ୍ଦା କରୁଛି, ସେଥିପାଇଁ ତା ଉପରେ ନିହାତି ଆକ୍ସନ ହେବା ଦରକାର ଆଦିବାସୀ ଇଏ ନିକିନା। ମନ ଦେଖି ଶୁଣ, କଂଗ୍ରେସର କୁଜି ନେତା, ତତେ ବୋଧେ ପାଗଳା କୁକୁର କାମୁଡ଼ି ଦେଇଛି, ଏଠୁ ସିଧା ରାଞ୍ଚି ପଳା, ରାଞ୍ଚିରେ ପାଗଳା ଜେଲ୍ ଅଛି, ରାଞ୍ଚିରେ ପାଗଳା ଡାକ୍ତରଖାନା ଥିବ, ଯାହାକି ଟ୍ରିଟମେଣ୍ଟ ହେଇକି ଆ ଓଡ଼ିଶାକୁ ତାପରେ କଥା କହିବ। ଏଇଠି ଯେଉଁ କହୁଛୁ ନା ଓଡ଼ିଆ ଅଣ ଓଡ଼ିଆ, ତାପରେ ଜଣାପଡ଼ିଯିବ କଥା କହିଦେବା ଏତେ ସହଜ ନୁହଁ, କଥାରୁ ମିନିଙ୍ଗ ବୁଝେଇବା ତାହାରୁ ଦୁଇ ଗୁଣା ଇମ୍ପୋର୍ଟାଣ୍ଟ, ଯିଏ ବୁଝେଇ ପାରେ ସିଏ ଜାଣିଛି କଥା କହିବାର ମହତ୍ତ୍ୱ। ଆଉ ଏବେ ବି ସମୟ ଅଛି ସୁଧୁରି ଯା, ଆଉ ସେ ମିଡ଼ିଆ ସାମ୍ନାରେ ଆସିକି କ୍ଷମା ମାଗ ଯେ ଏଇଟା ମୁଁ ଠିକ୍ କହିନି ବୋଲି, ନହେଲେ ତୋ ଯେଉଁ ଅବସ୍ଥା ହେବ ତୁ ବି ଜାଣିବୁ କ'ଣ ହେବ କ'ଣ। ଆର୍ ମେଟା କଥା ହୁଏ କିନା କେ ଆର୍ ଆପେ ଯାହା ଦିନକେ ଭିଡ଼ିଓ ପେ ନେଲେ ଯେତେ ଫେକ୍ ଅକଜ ନିଜର ପେସନ୍ ଲାଗି ୟୁଟ୍ୟୁବକୁ ବେନାମକା ଦ ସୋସାଇଟି ଲାଗି ତ ଅକୁଇଁ ବାକୁ ଲାଡ଼ା ଯେ ଅକୁଇଁ ବାକୁ ଉଠେଇଯା ଦ ନନାକେ ସାନ୍ତାଳ ତିନିଗାନ ଦ ଭିଡ଼ିଓ ମୁଁ ବେନା ଦାଡ଼ିଆ କିନା ବାପୁ ବେନା ଦାଡ଼ିଆ କିନା ଆମ ଆବୁଆ ଯେତେ କ ଲଟ ଯଦି ମୁଁ ବେନା ଦାଡ଼ିଆ ଖାନ ଯାବି ନକାନ ଭିଡ଼ିଓ ଦ କେବେ ବାପୁ ବନାଇଆ କି ବେନା ଅନା ଅକୁଆ ହକଦାର ବୋଚିବ ନା।
जदि वो मेने आरेस्टिंग कोई चिकाया चेम निजर मंतव्य कहले जदि आम निज ठीक गतिपथतेम ताड़ा एनखान बाटमे बाखान ठीक राय इदेम रोड़ा एनखान चेक दाड़ा तब ना तेहना भिडियो मुचादे और नेक्स्ट भिडियो बापामा।